ଆଗକୁ ବଢିବାକୁ ଚାହୁଛନ୍ତି ତାହେଲେ ତା ଭୁଲ କଥା, କାରଣ ଈର୍ଷା ଜୀବନକୁ ଆଗେଇବା ବଦଳରେ ପଛେଇ ଦେଇଥାଏ। અમારે પેલાને જાણી છે અમાનકર બડ શત્રુ હોଉଛି କିଏ? ଈର୍ଷା। ଖାଲି ଈର୍ଷା ନୁହେଁ, ଲୋଭ, ଈର୍ଷା ଆଉ ହିଂସା ଏଗୁଡାକ ହଉଛି ଗର୍ବ, ଏଗୁଡାକ ହଉଛି ଆମମାନଙ୍କର ବଡ ଶତ୍ରୁ। ୟା ପାଖରୁ ଯେତେ ସମ୍ଭବ ଦୂରେଇକି ରହିବା ଦରକାର। ମୋର ନାମ ସୁଶ୍ରୀ ସ୍ୱାଗତିକା ବିଶ୍ୱାଳ, ଶ୍ରେଣୀ ନବମ। ଯେଉଁ ସ୍ଥାନରେ ଆପଣଙ୍କୁ ସମ୍ମାନ ମିଳୁନାହିଁ ସେହି ସ୍ଥାନକୁ ଯିବାର କିଛି ବି ଆବଶ୍ୟକତା ନାହିଁ, କାରଣ ପଥରରେ ଯେତେ ମୁଣ୍ଡ ବାଡ଼େଇଲେ ବି ପଥର କେବେ ନରମ ହୋଇଯାଇନଥାଏ, ବରଂ ଆପଣ ରକ୍ତାକ୍ତ ହୋଇଯାଇଥାନ୍ତି। ଆମମାନେ ଜାଣିଛ ତମର ଆବଶ୍ୟକତା ଯେଇଠି ନଥିବ ସେଠି ଯାଇକି କିଛି ମାମିତକାର କରିବା ଆବଶ୍ୟକ ନାହିଁ ବା ଉଚିତ ମନେ କରିବ ନାହିଁ, ବୁଝି ହଉଛି? ଯେମିତି ପାର୍ବତୀଙ୍କୁ ତାଙ୍କ ପିତା ନିମନ୍ତ୍ରଣ କରିନଥିଲେ। ପିତା କିଏ? ପାର୍ବତୀର ପିତା କିଏ? ପ୍ରଜାପତି। ଯେତେବେଳେ ସେ ଯଜ୍ଞ କଲେ ପାର୍ବତୀ ଏବଂ ମହାଦେବଙ୍କୁ ଡାକି ନଥିଲେ, ବିନା ନିମନ୍ତ୍ରଣ ଯାଇଥିଲେ ପାର୍ବତୀ। ତାଙ୍କର କଣ ହେଲା? ଶେଷରେ ଏମିତି ପରିସ୍ଥିତି ମାନେ ସେଠି ସୃଷ୍ଟି ହେଲା ଯାହାକି ସେ ମୃତ୍ୟୁ ମୁଖରେ ପଡିଲେ ବା ଅଗ୍ନିକୁ ଝାସ ଦେଲେ। ତେଣୁ ସେଇ ଜିନିଷଟା ଆବଶ୍ୟକ ନଥାଇ କିଛି ବା ତମର ଦରକାର ନଥିବ ସେଠି ଯାଇକି ଅହଙ୍କାର କରିବା ସେଟା ଉଚିତ ନୁହଁ। ମୋର ନାମ ଶ୍ରୀ ଦେବେନ୍ଦ୍ର ମାଝୀ, ଶ୍ରେଣୀ ନବମ। ଯେପରି ମଦବାଲା ବୁଲି ବୁଲି ମଦ ବିକେ ନାହିଁ, ଠିକ ସେହିପରି କ୍ଷୀରବାଲା ଗଳି ଗଳି ବୁଲି କ୍ଷୀର ବିକେ। ଠିକ ସେହିପରି ଖରାପ ପଛରେ ସଭିଏ ଯାଆନ୍ତି, ଭଲ ପଛରେ କେହି ଯାଆନ୍ତିନି। ଭଲ କଥା ସେ କହିଲା। କ୍ଷୀରବାଲା କଣ କରେ? କ୍ଷୀର ବୁଲି ବୁଲି ବିକେ ଏବଂ କିଣେ, କାରଣ ସେଟା ଭଲ ଜିନିଷ। ମଦଟା ଖରାପ ଜିନିଷ ବୋଲି ତାକୁ ଚୁପ୍ ଚୁପ୍ ବିକା ହୁଏ ଏବଂ ଲୋକମାନେ ଚୁପ୍ ଚୁପ୍ ଖାଆନ୍ତି। ବୁଝିଲ କଥାଟା? ତେଣୁ ତମମାନେ ସେ ମଦ ପିଇବା ପାଇଁ ଆଗ୍ରହ ହବ ନା କ୍ଷୀର ପିଇବା ପାଇଁ ଆଗ୍ରହ ହବ? ମୋ ନାଁ ଗୌରବ ନାୟକ, ଶ୍ରେଣୀ ନବମ। ଗଛର ଫୁଲ ଝଡ଼ିଗଲେ ଯେପରି ତାକୁ ପୁଣି ଥରେ ଗଛରେ ଲଗାଯାଇ ପାରିବ ନାହିଁ, ସେହିପରି ନିଜ ଜୀବନରେ ଘଟି ଯାଇଥିବା ଅତୀତକୁ ଭୁଲି ଯାଅ, ବର୍ତ୍ତମାନକୁ ଭଲ ପାଅ ଓ ଭବିଷ୍ୟତକୁ ଆଦରିବାକୁ ଚେଷ୍ଟା କର, କାରଣ ନିଶ୍ୱାସକୁ ବି ଜଣା ନଥାଏ କି ସେ ଆଉ ଫେରିବ କି ନାହିଁ। ଖାଲି ଗଛରୁ ପତ୍ର କିମ୍ବା ଫୁଲ ଝଡ଼ିଗଲେ ଫେର ପୁଣି ସେଇ ଗଛରେ ଲାଗିଯାଏ ନାହିଁ। ତୁମ ପାଟିରେ ଯଦି କିଛି ଖରାପ କଥା ବାହାରି ଗଲା ସେଟା ଆଉ ଫେରି ପାରିବ? କାହାକୁ ଗୋଟେ ଗାଳି ଦେଲ, କାହାକୁ କିଛି ଗୋଟେ ଖରାପ କଥା କହିଦେଲ, ସେଟା ଆଉ ଫେରେ? କାଣ୍ଡରୁ ସରଟା ଯେତେବେଳେ ବାହାରି ଯାଏ ଆଉ ସେଟା ଫେରିକି ଆସେ? ତେଣୁ ଆମମାନେ ସେଥିପ୍ରତି ସତର୍କ ରହିବା ଦରକାର ସଦାବେଳେ ଯେ କାହାକୁ କିଛି କଟୁ କଥା କହିବା ନାହିଁ, କଟୁ ବାକ୍ୟ କହିବା ନାହିଁ, ଭଲ ମାର୍ଗରେ ପରିଚାଳିତ ହବା। ଯାହା କିଛି ଘଟି ଯାଇଛି ତାକୁ ଅତୀତକୁ ବି ଭୁଲି ଯିବା।